ଓଡ଼ିଶା ପ୍ଲସ୍ ଖବର ହିଁ ଖବର ଜୋନରେ ଭାଜପାର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପ୍ରଚାର ଆରମ୍ଭ। 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ପ୍ରତ୍ୟାହୃତ ଦିବସ ପରେ ପରେ ବୁଧବାର ଦିନ ଭାଜପା ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲା ମାକାଳପଡ଼ା ବ୍ଲକ ଅଧୀନ 20 ଜୋନରେ ଭାଜପା ତରଫରୁ ପ୍ରଚାର ଅନୁଷ୍ଠିତ ହୋଇଯାଇଛି। ଭାଜପାର ଦଳୀୟ ଜିଲ୍ଲା ପରିଷଦ ପ୍ରାର୍ଥୀ ସୌଭାଗ୍ୟ ରଞ୍ଜନ ପରିଡ଼ାଙ୍କ ସମର୍ଥକ ଗହଣରେ ଜୋନ ଅଧୀନ ସଦର ମାକାଳପଡ଼ା ପଞ୍ଚାୟତ କୋଏରାବାଙ୍କ ଗ୍ରାମରେ କୋଭିଡ କଟକଣା ମଧ୍ୟ ପ୍ରଚାର ଆରମ୍ଭ କରିଛନ୍ତି। ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ମହାକାଳପଡ଼ା ପଞ୍ଚାୟତର ଦଳୀୟ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ପ୍ରଭାକର ପଲାଇ ଓ ସମିତ ସଭ୍ୟା ପ୍ରାର୍ଥୀ ଉର୍ମିଳା ରାଉତରାୟଙ୍କ ସହିତ ଶ୍ରୀଯୁକ୍ତ ପରିଡ଼ା ପ୍ରଚାର ଶୁଭାରମ୍ଭ କରିଛନ୍ତି। କମିଶନଙ୍କ ଗାଇଡ଼ଲାଇନ୍ ହିସାବରେ ଆମେ ତାଙ୍କର ମାନେ ଓବିଡିଏଣ୍ଟ ପ୍ରାର୍ଥୀ ହିସାବରେ ଆମେ ଘର ଘର ବୁଲି ଭୋଟ୍ ଭିକ୍ଷା କରୁଛୁ ଏବଂ ଲୋକମାନଙ୍କର ଯେଉଁ ବିଭିନ୍ନ ଅଭାବ ଅସୁବିଧା ଅଛି, କିଏ ରାସନ କାର୍ଡ଼ ପାଇନି, ଯୋଗ୍ୟ ହିତାଧିକାରୀ ମାନେ ଭତ୍ତା ପାଇନି, କାହାକୁ ଇନ୍ଦିରା ଆବାସ ମିଳିନି, କାହାର ଫଟୋକୁ ରଙ୍ଗୀନ ଫଟୋ ଦେଇକରି ତାଙ୍କ ପଇସା ଲୁଟି ଦିଆଯାଇଛି, ତେଣୁ ଆହୁରି ବହୁତ ପ୍ରକାର ମୌଳିକ ସମସ୍ୟା ଲୋକମାନଙ୍କ ଭିତରେ ରହିଛି। ତେଣୁ ଲୋକମାନଙ୍କର ପହଞ୍ଚିକି ଆମେ କହୁଛୁ ଯେ ଲଢୁଆ ପ୍ରାର୍ଥୀକୁ ଆପଣଙ୍କୁ ଭାରି ମତ ଦିଅନ୍ତୁ, ଆପଣଙ୍କ ସହିତ ଆମେ ରହିବୁ, ଆପଣଙ୍କ ପାଖରେ ଲଢ଼େଇ କରିବୁ, ଆପଣଙ୍କ ଯେଉଁ ରାଇଟ୍ସ ଅଛି, ନାର୍ଯ୍ୟ ଦାବି ଅଛି ପାଇବା ପାଇଁ ସରକାରଙ୍କ ବିଭିନ୍ନ ଯୋଜନାରେ ସେଗୁଡ଼ା ସବୁ ଆପଣ 73ତମ ସାଧାରଣତନ୍ତ୍ର ଦିବସରେ ଆମେ ପ୍ରଚାର ଆରମ୍ଭ କରିଛୁ। ମୁଁ ଏ ମାଗ୍ରପଡ଼ା ଗ୍ରାମ ପଞ୍ଚାୟତର 2713 ଘର ବୁଲିଛି 4 ମାସ ହେଲା। ଅଭାବ ଅସୁବିଧା ଗରିବ ଲୋକଙ୍କର ଯାହା ସବୁ ଅନୁଭବ କରିଛି, ଯିଏକି ଘର ପାଇବା ପ୍ରଧାନମନ୍ତ୍ରୀ ଆବାସ ପାଇବା ଯୋଜନାରୁ ବଞ୍ଚିତ ବହୁତ ଅନେକ ଲୋକ ଅଛନ୍ତି ଏବଂ ଅନେକ ଲୋକ ଏଠି ଦୋତଲା ଉପରେ ଘର ପାଇଛନ୍ତି ଏବଂ ଯେଉଁମାନଙ୍କର ଚାଉଳ ପାଇବା କଥା ତାଙ୍କ ହିତାଧିକାରୀମାନଙ୍କୁ କାଟି ଦିଆଯାଇଛି ଏବଂ ଧମକ ଦିଆଯାଉଛି ଯଦି ଭୋଟ୍ ଦେବ ତାହେଲେ ତୁମେ ବିଜେପି କି ତାହେଲେ ତୁମକୁ ବଞ୍ଚିତ କରାଯିବ ଚାଉଳରୁ। ଓଡ଼ିଶା ପ୍ଲସ୍ ଖବର ହିଁ।